ए विद्या विद्या এই করা মধ্যে স্মেল হাউস দেখো এটি রকম মধ্যে স্মেল ହେଲା ହଉନି ସେ କ୍ଲେମ୍ ବାଲା ଦେଖିବ ଗାଡ଼ିର ଅବସ୍ଥାଟା କିଛି ବୋଲା କିଛି गुडू पूरा गाड़ी स्मरिया तो ना हॉस्पिटल से पूरा पोसा लेने ପଛଆଡ଼େ ପୁରା ବୁଝି ଖାଇଲୁ ଆସିଲୁ ହିନ୍ଦରେ ବାହାଘର ତ 10ଟା ଖାଇକି ତ ଏଇଠିକି ପହଞ୍ଚିଲା ବେଳକୁ ବାରଟା ପଇଁଚାଳିଶ କଣ ଗାଡ଼ିଟା ପୁରା ଭିତରକୁ ବୋଇ ଯାଇଥିଲା ନାଇଁ ଗାଡ଼ି ପୁରା ଦେଖେ 33ରେ କୁ ଯାଏ ଦାଗ ପଡୁଛି ସେଇଟା ଗାଡ଼ି ବ୍ରେକ୍ ମାରିଛି ଜଣେ ଗାଡ଼ି ପଛରେ ଗାଡ଼ି ଯାଉଛି ମାନେ ହେଲା ଆଉ ହଠାତ୍ କରି ବାଲାନ୍ସ କରିପାରିବ କି ଏ ଯାହା ହେଲେ ବ୍ରେକ୍ ମାରିଛି ହେଲା ବ୍ରେକ୍ ମାରିଛି ସେ କାଟିଛି ଏପଟ ଚେଚିସି କିଛି ହେଇନି ଏପଟ ଚେଚିସି ଦେଖେ କାଚ ତ ପଡିଛି ଏଇଟା ଭାଙ୍ଗିଛି ଦେଖେ ଏଇ ଚେଚିସି ଏଇ ଯାଏ ଦାଗ ପଡିଛି ବୁଝିପାରୁଛ ତମେ ଇଆଡେ ବି ମାଡ଼ ହେଇଛି ମାଡ଼ ତ ହେଇଛି ପୁରା ଲାଷ୍ଟ ଯାକେ ଇଆଡେ ମାଡ଼ ହେଇଛି ପୁରା ଫୁଲ ବ୍ରେକ୍ ମାରିଛି ଗାଡ଼ି ବ୍ରେକ୍ ମାରିଛି ସିଧା ଗାଡ଼ି ଯାଉଥିଲା ଇଏ ବି ଡାହାଣ ପଟେ ସେ ବି ଡାହାଣ ପଟେ ତା ପଛେ ଯାଉଛି ସେ ବ୍ରେକ୍ ମାରିଛି ଆଉ ସମ୍ଭାଳି ପାରିନି ଆଉ କ'ଣ ଏ ରାଇଟ୍ କି ଯାହେଲେ କାଟିଥିବ ଟିକେ ରାଇଟ୍ କାଟିଥିଲା ମାନେ ଇଏ ହେଇଥିବ